ଜଗନ୍ନାଥ ସାଙ୍ଗମାନେ, ଆମମାନେ ଭିଡିଓ ମାଧ୍ୟମରେ ନିଫ୍ଟି ଉପରେ ପ୍ରପର ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛେ କି କାଲି କେମିତି ନିଫ୍ଟି ଉପରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। କାଲି ସେନ୍ସେକ୍ସର ଏକ୍ସପାରି, ତ ସେନ୍ସେକ୍ସ ବିଷୟରେ ବି ମୁଁ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଜେନେରାଲି ନିଫ୍ଟି ଯେମିତି ମୁଭମେଣ୍ଟ ଦେଇଥାଏ, ସେନ୍ସେକ୍ସ ସେଇଭଳି ମୁଭମେଣ୍ଟ ଦେଇଥାଏ। ତ ଚାଲନ୍ତୁ ଟେକ୍ନିକାଲ ଆନାଲିସିସ୍ କରି କାଲି କେମିତି ମୁଭମେଣ୍ଟ ଆସିବ ତା ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଓପନ୍ କରି ରଖିଛି। ନିଫ୍ଟି ଡେଲି କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ମୁଁ ଏଠି ଦେଖନ୍ତୁ ଟ୍ରେଣ୍ଡ ଲାଇନ୍ ଡ୍ର କରିକି ରଖିଛି। ଏଇଟା ଗୋଟେ ସପୋର୍ଟର ଲେବୁଲ, ପ୍ରାଇସ୍ ଆକ୍ସନ୍ ବେସିସ୍ରେ ଏଇ ଲେବୁଲ ପାଖାପାଖି ବାରମ୍ବାର ମାର୍କେଟ ଆସିବା ପରେ ଆମକୁ ବାଇଂ ଦେଖିବାକୁ ମିଳୁଛି। ଆଉ ମାର୍କେଟ ଏବେ ଯେଉଁ ଲେବୁଲ ପାଖାପାଖି ଆସିକି କ୍ଲୋଜିଂ ଦେଇଛି, ଏ 22,000 ଲେବୁଲ ପାଖାପାଖି, 22,000ରୁ ଟିକେ ତଳେ ଆସି କ୍ଲୋଜିଂ ଦେଇଛି। କିନ୍ତୁ ଏଇ ଲେବୁଲ ପାଖାପାଖି ଜେନେରାଲି ମାର୍କେଟ ଆସିବା ପରେ ଏଇଠୁ ପ୍ରପର ବାଇଂ ଆମକୁ ଦେଖିବାକୁ ମିଳୁଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ଏଇ ଲେବୁଲରୁ କାଲି ଆମକୁ ରିଟ୍ରେସ୍ ହେଇକି ଟିକେ ଉପରକୁ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ଦେଖନ୍ତୁ, ଯଦି ଫ୍ୟୁଚର ଚାର୍ଟ ହିସାବରେ ଦେଖିବେ, ଫ୍ୟୁଚର ଚାର୍ଟ ହିସାବରେ ଆମକୁ ପ୍ରପର ସେଲିଂ ଦେଖିବାକୁ ମିଳିଛି ଉପର ଲେବୁଲରୁ। ଏଠି ଦେଖନ୍ତୁ ବହୁତ ଭଲ ଷ୍ଟ୍ରେଙ୍ଥ ସହିତ ଏଠି ଆମକୁ ସେଲିଂ ଦେଖିବାକୁ ମିଳିଛି। କିନ୍ତୁ ଏଇ ସପୋର୍ଟ ଲେବୁଲ ଯେପର୍ଯ୍ୟନ୍ତ ବ୍ରେକ୍ ନ ହେଉଛି, ଏଇ ନିଫ୍ଟି ସ୍ପଟ ହିସାବରେ ଯେପର୍ଯ୍ୟନ୍ତ ଏଇ ସପୋର୍ଟ ଲେବୁଲକୁ ବ୍ରେକ୍ କରିକି ମାର୍କେଟ ତଳକୁ ଆସିନି, ସେ ପର୍ଯ୍ୟନ୍ତ ଏଇ ଲେବୁଲରୁ ଆମକୁ ସେଲିଂ ଉପରେ କିଛି ବି ପୋଜିସନ ନେବାଟା ଠିକ୍ ହେବନି। ତ ଏଇ ଲେବୁଲରେ ଯଦି ଆମେ କିଛି ବି ପୋଜିସନ ବନେଇବା, ମୁଁ ଗୋଟେ ଥର 15 ମିନିଟ୍ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଓପନ୍ କରି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଜି ବାରମ୍ବାର ଏଠି ଫ୍ଲାଗ୍ ପାଟର୍ନ ଆମକୁ ଦେଖିବାକୁ ମିଳିଥିଲା। ଏଠି ଦେଖନ୍ତୁ ଫ୍ଲାଗ୍ର ଏଇଟା ଗୋଟେ ଷ୍ଟିକ୍ ହେଇଗଲା, ମାନେ ଫ୍ଲାଗ୍ର ବାଡ଼ିଟା ହେଇଗଲା, ଏଇଟା ଆମର ପତାକାଟା ହେଇଗଲା। ଯେଉଁ ଫ୍ଲାଗ୍ରେ ଆମେ ପତାକା ୟୁଜ୍ କରୁଛେ, ସେ ଫ୍ଲାଗ୍ର ଏଇ ପତାକାଟା ହେଇଗଲା। ଏଇଟା ଦେଖନ୍ତୁ ପୁଣି ଫ୍ଲାଗ୍ର ବାଡ଼ିଟା, ଏଇଟା ଫ୍ଲାଗ୍ର ପତାକାଟା ଯେଉଁଟା, ପୁଣି ଏଠି ଫ୍ଲାଗ୍ର ବାଡ଼ି ପାଟର୍ନ ଫର୍ମ କରିଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ କାଲି ଯେତେବେଳେ ମାର୍କେଟ ଓପନ୍ ହେବ, ଆମକୁ ଟିକେ ଏଇ ଲେବୁଲ ପାଖାପାଖି ଗୋଟେ ରେଞ୍ଜରେ ପ୍ରଥମେ ମୁଭମେଣ୍ଟ ଦେଖିବାକୁ ମିଳିପାରେ। ଆଉ ଏଇ ରେଞ୍ଜ ଯଦି ବ୍ରେକ୍ କରିକି ଉପରକୁ ଆସୁଛି, ଜେନେରାଲି 22,000 ପରେ ଯଦି ଆପଣ କିଛି ବି ପୋଜିସନ ବନାଇବେ, ଏଇ 22,000 ଲେବୁଲ ଉପରକୁ ମାର୍କେଟ ଆସିବା ପରେ ଏଇ ଲେବୁଲରେ ବାଇଙ୍ଗର ପୋଜିସନ ଆପଣ ନେଇକି ଯାଇପାରିବେ। ଆଉ ଦେଖନ୍ତୁ, ଏଇ ଲେବୁଲରୁ ଯଦି ଖାଲି ବାଇଙ୍ଗ ଆସୁଛି, ଏତେ ବଡ଼ ସେଲିଂ ଆସିସାରିଲାଣି, ମୁଁ ଏଠି ଗୋଟେ ଥର RSIର ଭାଲ୍ୟୁକୁ ଆଡ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେଉଁ ରିଲେଟିଭ ଷ୍ଟ୍ରେଙ୍ଥ ଇଣ୍ଡେକ୍ସ ଆମର ଅଛି, ସେ ଦେଖନ୍ତୁ ଡେଲି ହିସାବରେ ଯଦି ଦେଖିବେ 38 ପାଖାପାଖି ଅଲରେଡି ଆସିସାରିଲାଣି। ଆଉ ଏଇଠି 38 ପାଖାପାଖି ଏବେ ଯଦି ଦେଖିବେ, ଜେନେରାଲି 38 ପାଖାପାଖି ଆସିବା ପରେ ବାରମ୍ବାର ଏଇଠି ବାଇଙ୍ଗ ଦେଖିବାକୁ ମିଳୁଛି, ଆଉ 68 ପାଖାପାଖି ଆସିବା ପରେ ସେଲିଂ ଦେଖିବାକୁ ମିଳୁଛି। ତ ଅଧିକାଂଶ ଚାନ୍ସ ରହିବ ଆମକୁ ଏଠି ବାଇଙ୍ଗ ଦେଖିବାକୁ ମିଳିବ, କାହିଁକି ନା ଦେଖନ୍ତୁ ଏଇ ଲେବୁଲରେ 38 ପାଖାପାଖି ଆସିଥିଲା, ଏଠୁ ବାଇଙ୍ଗ ଦେଖିବାକୁ ମିଳିଥିଲା, ତାପରେ ଏଇ ଲେବୁଲ ପାଖାପାଖି 38 ଆସିଥିଲା, ବାଇଙ୍ଗ ଦେଖିବାକୁ ମିଳିଥିଲା, ତାପରେ ଏଇ ଲେବୁଲରେ 38 ପାଖାପାଖି ଆସିଥିଲା, ବାଇଙ୍ଗ ଦେଖିବାକୁ ମିଳିଥିଲା, ଆଉ ଏବେ ଏବେ ଦେଖନ୍ତୁ 38 ପାଖାପାଖି ଆସିକି 38-40 ପାଖାପାଖି ଆସିକି ଟ୍ରେଡ୍ କରୁଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ କାଲି RSIର ଭାଲ୍ୟୁ ଟିକେ ଉପରକୁ ଯିବ, ମାର୍କେଟ ଏଇ ଲେବୁଲରୁ କରେକ୍ସନ୍ ଦେଇକି ଉପର ଲେବୁଲକୁ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ତ ଆମେ ଯଦି RSI ଭାଲ୍ୟୁ ହିସାବରେ ଦେଖୁଛେ, ଏଠି ଆମକୁ ଏବେ ଯେଉଁ ଡାଟା ବନାଉଛି, ଏବେ ଡାଟା ହିସାବରେ ଆମକୁ ପ୍ରପର ବାଇଂ କରିବା ପାଇଁ ଏଇ ଲେବୁଲ ପାଖାପାଖି ଗୋଟେ ଅପରଚୁନିଟି ଆମକୁ ଦେଖିବାକୁ ମିଳୁଛି। ଆଉ 1 ଆୱାର କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ, ଏଇଟା ଗୋଟେ ପ୍ରପର ସପୋର୍ଟର ଲେବୁଲ। ସପୋର୍ଟ ଲେବୁଲ ଆମେ କାହିଁକି କହିବା, କାହିଁକି ନା ଏଇଠି ଦେଖନ୍ତୁ ଏଇ ଲେବୁଲ ପାଖାପାଖି ଆସିବା ପରେ ଆମକୁ ବାଇଂ ଦେଖିବାକୁ ମିଳିଥିଲା, ଏଇଠି ବାଇଂ ଦେଖିବାକୁ ମିଳୁଛି, ଏଇ ଲେବୁଲକୁ ପାଖକୁ ଆସିବା ପରେ ବାଇଙ୍ଗ ଦେଖିବାକୁ ମିଳୁଛି, ଏଇ ଲେବୁଲକୁ ଆସିବା ପରେ ବାଇଙ୍ଗ ଦେଖିବାକୁ ମିଳୁଛି, ତାପରେ ଏଇ ଲେବୁଲ ପାଖାପାଖି ଆସିବା ପରେ ବାଇଙ୍ଗ ଦେଖିବାକୁ ମିଳୁଛି। ବାରମ୍ବାର ଏଇ ଲେବୁଲ ପାଖାପାଖି ଆସିବା ପରେ ଆମକୁ ସପୋର୍ଟ ଏଠି ଦେଖିବାକୁ ମିଳୁଛି, ଆଉ ଏଇ ଲେବୁଲକୁ ପ୍ରପର ବାଇଙ୍ଗ ଆମକୁ ଦେଖିବାକୁ ମିଳୁଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ ଏଇ ଲେବୁଲରୁ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ଯଦି ପଜିଟିଭ ଡିରେକ୍ସନରେ ମୁଭ୍ ଆସୁଛି, ଆମର ପ୍ରଥମ ଯେଉଁ ଟାର୍ଗେଟ ରହିବ ସେଇଟା କୋଉ ଲେବୁଲ ପାଖାପାଖି ରହିବାଟା ଦରକାର। ଦେଖନ୍ତୁ, ପ୍ରଥମ ଯେଉଁ ଟାର୍ଗେଟ ରହିବ ଏଇ ରେଜିଷ୍ଟାନ୍ସ ଲେବୁଲ ପାଖାପାଖି 22,250ରୁ 22,300। ତ ଏଠି ଦେଖନ୍ତୁ ଯଦି ବଡ଼ ମୁଭମେଣ୍ଟ ଆସୁଛି, 300 ପଏଣ୍ଟ ପାଖାପାଖି ଅପସାଇଡ୍ ଡିରେକ୍ସନରେ ମୁଭ୍ ଆସିବ, ତ ଏଇ ଲେବୁଲ ପାଖାପାଖି ଆମକୁ ପ୍ରପର ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ସେଥିପାଇଁ ଦେଖନ୍ତୁ, ଯଦି ଆପଣମାନେ କିଛି ବି ପୋଜିସନ ନେବେ, ଆପଣମାନଙ୍କ ପ୍ରଫିଟ ଏଇ ଲେବୁଲ ପାଖାପାଖି ବୁକ୍ କରିବେ, ଆଉ ଯେଉଁ ଷ୍ଟପ୍ ଲସ୍ ନେଇକି ଯିବେ, ଏଇ ଯେଉଁ ଲୋ ଲେବୁଲ ପାଖାପାଖି ସୁଇଂ ଲୋ ଲେବୁଲ ପାଖାପାଖି ଆପଣଙ୍କର ଷ୍ଟପ୍ ଲସ୍ ରହିବ। ମାନେ 22,900 ତଳେ ଯଦି ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କଲା, ଆପଣ ଏଣ୍ଟ୍ରି ନେଉଛନ୍ତି 22,000 ପାଖାପାଖି 22,000 ଲେବୁଲ ଉପରେ,
ତ ଏଇ ଲେବୁଲରୁ ଯଦି 100 ପଏଣ୍ଟ ପାଖାପାଖି ଫଲ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଯୋଉ ବି ପୋଜିସନ୍ ନେଇଥିବେ ଆପଣ ଭଲେଇ କଲ୍ ଉପରେ ବାଇଂ କରିଥାନ୍ତୁ ଅପସନ୍ରେ, ତାକୁ ଏକ୍ଜିଟ୍ କରିନେବେ। ଆଉ ଆପଣଙ୍କର ଯୋଉ ଟାର୍ଗେଟ୍ ରହିବ, ଟାର୍ଗେଟ୍ ଏଇ 22,250 22,300 ପାଖାପାଖି ଆପଣ ଟାର୍ଗେଟ୍ ନେଇକି ଯାଇପାରିବେ। ଆଉ ଦେଖନ୍ତୁ, ଯଦି ସେନ୍ସେକ୍ସ ଉପରେ ଆମକୁ କିଛି ବି ପୋଜିସନ୍ ନେଇକି ଯିବାର ଅଛି, ସେନ୍ସେକ୍ସର ମୁଁ ଏଠି ଡେଲି କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଓପନ୍ କରୁଛି। ଡେଲି କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ଦେଖନ୍ତୁ, ଯୋଉ ସପୋର୍ଟ ଲେବଲ୍ ପାଖାପାଖି ଆମକୁ ଦେଖିବାକୁ ମିଳିବ, ଏଇଟା ଦେଖନ୍ତୁ ପ୍ରପର୍ ସପୋର୍ଟର ଲେବଲ। ତ ଏଇ ଲେବଲ୍ରୁ ଯେତେବେଳେ ବାଇଙ୍ଗ ଆସୁଛି, ଆମେ ଯଦି ବାଇଙ୍ଗ ଉପରେ କିଛି ଏଣ୍ଟ୍ରି ବନେଇବା, ଯଦି ପୋଜିସନ୍ ବନେଇବା, ତ ଦେଖନ୍ତୁ ଆମର ଯୋଉ ରେଜିଷ୍ଟାନ୍ସ ଆମକୁ ଦେଖିବାକୁ ମିଳିବ ଏଇ 63,500 ଲେବଲ୍ ପାଖାପାଖି, 63,500ରୁ 63,750 ଏଇ ଲେବଲ୍ ପାଖାପାଖି ଆମକୁ ପ୍ରପର୍ ରେଜିଷ୍ଟାନ୍ସ ଦେଖିବାକୁ ମିଳିବ। ତ ଏଇ ହିସାବରେ ଆପଣମାନେ ଆପଣଙ୍କର ଯୋଉ ଟ୍ରେଡ୍ ନେବେ ତାକୁ ପ୍ଲାନିଂ କରିକି ଏକ୍ଜିକ୍ୟୁଟ୍ କରିବେ। କାଲି ବେସିକାଲି ଯୋଉ ମୁଭମେଣ୍ଟ ଆସିବ, କାଲି ପଜିଟିଭ ଡିରେକ୍ସନରେ ଆମକୁ ଟିକେ ମୁଭମେଣ୍ଟ ଦେଖିବାକୁ ମିଳିବ।